ମାଳତୀ ଆରେ ଶୁଖା ଭଜା ସରିଲା। ଓ କି ବାସ୍ନା ହଉଛି। ଆରେ ଆଣିଲ ଗୋଟେ ଟେଷ୍ଟ କରିବା। ଆରେ ଖାଇବ ତ ଟେଷ୍ଟ କଣ କରିବ? ତମେ ଯାଅ ଗାଧେଇ ପଡି ଆସ, ମୁଁ ଏଇଠି ଥଣ୍ଡା କରୁଛି, ଏକାଥରେ ଭାତରେ ଖାଇବ। ହଉ ଆରେ ନଟିଆ ଇଆଡେ ଆସିଲୁ। ହଁ ବାପା କୁହ। ଶୁଣୁ ଏଠି ଶୁଖା ଭଜା ରହିଲା, ବିଲେଇ ଯଦି ଆସି ଖାଇବ ବାଡେଇବୁ। ମୁଁ ଗାଧେଇ ଆସେ ଖାଇବା। ହଉ ବାପା ଯଦି ବିଲେଇ ଖାଇବ ତେବେ ତାହେଲେ ବାଡେଇବି ଆଉ। ଆରେ ସତରେ ବିଲେଇଟା ଆସିଲା, ହେଲେ ଇଏ ତ ମୋ ମୁହଁକୁ ଚାହିଁକି ବସିଛି। ଶୁଖୁଆ ଖାଇଲେ ସିନା ବାଡେଇବି। ଭଲ ପୋଜରେ ବସିଛି। ଯାଉଛି ଗୋଟେ ଫଟୋ ଉଠେଇ ଦିଏ ଆଉ। ଶୁଣୁ ଆସିଲୁ ସେମିତି ବସିଥା। ଯଦି ଶୁଖୁଆ ଖାଇବୁ ତେବେ ବାଡେଇବି।